ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ, ଆଜି ଜାଣିବା ମା ସରସ୍ୱତୀ ଦେବୀଙ୍କୁ ନେଇ ମନରେ ଆସୁଥିବା ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତର। କାରଣ 2 ଦିନ ପରେ ଆରମ୍ଭ ହେଉଅଛି ଆମର ସରସ୍ୱତୀ ପୂଜା, ଯାହାକି ମା ସରସ୍ୱତୀଙ୍କୁ ବିଦ୍ୟାଦାତା ବା ବିଦ୍ୟାଦାୟିନୀ ବୋଲି ପୂଜା କରାଯାଏ। ଦେଖନ୍ତୁ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ତ୍ତମାନ ମାଘ ମାସ ଚାଲିଛି। ଏହି ମାସର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ହେଉଛି ଅନ୍ୟତମ। ମାଘ ମାସର ଶୁକ୍ଳ ପକ୍ଷର ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଜ୍ଞାନର ଦେବୀ ମାତା ସରସ୍ୱତୀ ଅବତାର ଗ୍ରହଣ କରିଥିଲେ। ଦେବୀଙ୍କୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନ ମନକୁ ଆସିଥାଏ, ଯେପରିକି ସେ କାହିଁକି ବିଦ୍ୟାର ଦେବୀ ଓ ତାଙ୍କର ଅନ୍ୟ ନାଁ କ'ଣ, ସେ କାହାକୁ କିଛି ବିବାହ କରିଥିଲେ କି, ଏମିତି ଅନେକ କିଛି ପ୍ରଶ୍ନ। ଏକ, ସରସ୍ୱତୀକୁ ବିଦ୍ୟାର ଦେବୀ କାହିଁକି କୁହାଯାଏ? ଦେଖନ୍ତୁ, ଦେବୀ ସରସ୍ୱତୀ ବିଦ୍ୟା, ବୁଦ୍ଧି ଏବଂ ସଙ୍ଗୀତର ଦେବୀ କୁହାଯାଏ। ଦେବୀ ସରସ୍ୱତୀଙ୍କ ଆଶୀର୍ବାଦରେ ନା ସମସ୍ତ ସନ୍ଦେହ ଦୂର ହୁଏ ଏବଂ ଦେବୀ ସରସ୍ୱତୀଙ୍କୁ ପୂଜା କରି ଜଣେ ବିବେକ, ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତ ହୁଏ। ତେଣୁ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ସରସ୍ୱତୀଙ୍କ ଦେବୀଙ୍କର ଅନ୍ୟ ନାମ କ'ଣ? ମା ସରସ୍ୱତୀ ଦେବୀଙ୍କୁ ସୌମ୍ୟା ମଧ୍ୟ କୁହାଯାଏ। ଏହାର ନାମ ହେଉଛି ମଧୁର, କାରଣ ବାଦକ ଗୀତ ଆରମ୍ଭ କରିବା ପୂର୍ବରୁ ମଧୁର ବା ଏହି ସୌମ୍ୟା ନାମର ଉଚ୍ଚାରଣକୁ ଉଚ୍ଚାରିତ କରିଥାନ୍ତି। ତେଣୁ ଦେବୀ ସରସ୍ୱତୀଙ୍କ ନାମ ବାଚି ବା ଭାଚି ମଧ୍ୟ ରଖାଯାଇଛି, କାରଣ ତାଙ୍କ ବାଣୀ ଅତ୍ୟନ୍ତ ସୁମଧୁର। ଏହାଛଡ଼ା ଦେବୀ ଭଗବତୀ, ଶାରଦା, ବାଗ୍ଦେବୀ, ହଂସବାହିନୀ ମଧ୍ୟ ବୋଲି କୁହାଯାଏ। ତିନି, ମା ସରସ୍ୱତୀ ଭଗବାନ ବିଷ୍ଣୁଙ୍କୁ ବିବାହ କରିଥିଲେ କି? ଦେଖନ୍ତୁ, କେତେକ ପରମ୍ପରା ଅନୁଯାୟୀ ସରସ୍ୱତୀ ପୂର୍ବରୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ଥିଲେ। ପୂର୍ବରୁ ଭଗବାନ ବିଷ୍ଣୁଙ୍କର ଦୁଇ ପତ୍ନୀ ଥିବାରୁ ତାଙ୍କ ହାତ ପୂର୍ଣ୍ଣ ଥିଲା। ତେଣୁ ଦେବୀ ସରସ୍ୱତୀ ଭଗବାନ ବ୍ରହ୍ମାଙ୍କୁ ଦେଇଥିଲେ। ଦେବୀ ସରସ୍ୱତୀ କାହାର ଝିଅ ଅଟନ୍ତି? ପୁରାଣରେ ଦେବୀ ସରସ୍ୱତୀଙ୍କୁ ଉଭୟ ବ୍ରହ୍ମାଙ୍କ ଝିଅ ଏବଂ ସ୍ତ୍ରୀ ବୋଲି ବିବେଚନା କରାଯାଏ। ଏହାର କାରଣ କ'ଣ, ଏହା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା। ବ୍ରହ୍ମାଣ୍ଡର ସୃଷ୍ଟି ପରେ ଭଗବାନ ବ୍ରହ୍ମା ନିଜର ଶକ୍ତି ଦ୍ୱାରା ଦେବୀଙ୍କୁ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ପାଞ୍ଚ, ଦେବୀ ସରସ୍ୱତୀଙ୍କ ରଙ୍ଗ ଧଳା କାହିଁକି? ଦେଖନ୍ତୁ, ଧଳା ହେଉଛି ଶୁଦ୍ଧତା, ଧୈର୍ଯ୍ୟ, ଶକ୍ତି ଏବଂ ସତ୍ୟ ଏବଂ ଈଶ୍ୱରୀୟ ଜ୍ଞାନର ପ୍ରତୀକ ହୋଇଥାଏ, ଯାହାକି ଶାନ୍ତି ମଧ୍ୟ ଧର୍ମର ବା ଧଳା ହେଉଛି ଶାନ୍ତିର ପ୍ରତୀକ ରୂପେ ବୋଲି ବିବେଚନା କରାଯାଇଥାଏ। ତେଣୁ ସେଥିପାଇଁ ମା ସରସ୍ୱତୀଙ୍କୁ ଧଳା ରଙ୍ଗରେ ଦର୍ଶାଯାଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।